ଜାଣିଛନ୍ତି ଆଜି ହେଉଛି କାର୍ତ୍ତିକ ମାସ ଶେଷ ସୋମବାର। ଏହି ସୋମବାରରେ ମୁଁ ମନ୍ଦିର ଯାଉଛି ପ୍ରସାଦ ସେବନ କରିବା ପାଇଁକି। ଏଇ ଆମର ଜଣେ କଲୋନୀ ଭାଇଙ୍କର ରୁଦ୍ରାଭିଷେକ ଚାଲିଥିଲା। ସେ ଆମକୁ ନିମନ୍ତ୍ରଣ କରିଥିଲେ। ମୋର ବଡ଼ ସୌଭାଗ୍ୟ, ମୁଁ ମନ୍ଦିରରେ ଯାଇକି ପ୍ରସାଦ ସେବନ କଲି। ପ୍ରଥମେ ଯାଇ ଠାକୁର ଦର୍ଶନ କରି ତାପରେ ପ୍ରସାଦ ଖାଇବା ପାଇଁ ବସି ପଡ଼ିଲି। ମୁଁ ଏକା ନଥିଲି, ମୋ ସାଙ୍ଗେ ସାଙ୍ଗେ କଲୋନୀର ଭାଉଜମାନେ ବି ଥିଲେ। ବହୁତ ବଢ଼ିଆ ଲାଗୁଥିଲା, ପରିବେଶ ବହୁତ ଖୁସି ଲାଗୁଥିଲା। ଆଉ ମନ୍ଦିରରେ ପ୍ରସାଦ ପାଇବା ତ ଆହୁରି ଅତି ଆନନ୍ଦକର କଥା। ମୋର ଆରପଟେ ମୋର ଦୁଇ ଛୁଆ ବସିଥିଲେ। ବଡ଼ ଛୁଆ ତ ଖାଉଥିଲା, ସାନ ଛୁଆ ଖାଇପାରୁନଥିଲା। ସେଥିପାଇଁ ପ୍ରଧାନ ବାବୁ ଠିଆ ହେଇଥିଲେ। ବଡ଼ ଛୁଆର ଖାଇବା ସରିଗଲା, ସେ ନିଜେ ଖାଇବେ, ତା ସହିତ ସାନ ଛୁଆକୁ ବି ଟିକେ ଖୁଆଇଦେବେ। ଆଉ ତାପରେ ଆମର ଖାଇବା ସରିଗଲା। ମୁଁ ଯାଇକି ମନ୍ଦିରରେ ଆଉ ଥରେ ଯାଇକି ଦର୍ଶନ କରି ଠାକୁରଙ୍କୁ ଆମେ ଘର ବାହୁଡ଼ା ହେଲୁ, ଘରକୁ ଫେରିଲୁ।